ଆଣିଛି 5,000 ଟଙ୍କା। ଚାଲ ତାହେଲେ ଯିବା ନହେଲେ ଡେରି ହେଇଗଲା। ତମେ କେତେ ଆଣିଛ? ମୁଁ 10,000 ଟଙ୍କା ଆଣିଛି। ତମେ କଣ ସବୁ ବାଡ଼ି ତଳେ ଥୋଇଦଉନଛ ଦେଖାନା ସବୁ ଉଠେଇକିରି। ଚାଲୁନ ଚାଲୁନ ଯିବା କିଣିବା। ମୁଁ ଆଣିଛି 5,000। ଏଇଟା ମୁଁ ମତେ ଭଲ ଲାଗୁଛି। ତମେ ମୁଁ ଏତିକି ଆଣିଛି 3 ଖଣ୍ଡ। ତୁ କେତେ ଆଣିଥିଲୁ? ମୁଁ ହେଲେ 2ଟା ପଲିଥିନି ଫୁଲ ତୁ ଏତେ ଟଙ୍କା ନେଇଥିଲୁ ଏତିକି ଆଣିଛୁ? ମୁଁ ଏତିକି ଆଣିଲି। ଆଉ ତୁ ନେଇଛି 5,000 ସେତିକି ଆଣି 10,000 ନେଇଥିଲା। କେତିକି ଶାଢୀ ଆଣିଥିଲୁ? ମା 5,000 ଆମର ଭଲ ପଡିବ। ତୋର ଖତିରା ଚାଲ ଦେଖିବ। ପାଣିରେ ତମେ ଏଇ ରଦିଆ ଶାଢୀ ମୁଁ ପିନ୍ଧିବି।